ଟଙ୍କା ଅଛି ମାନେ ଜୀବନ ଅଛି। ବାସ୍ କେଇ ଟଙ୍କାର ମୂଲ୍ୟ ଏ ଜୀବନ। ସତରେ ଆୟୁ ସହ କିଣି ହେଉଛି। ଯିଏ ଟଙ୍କା ଖର୍ଚ୍ଚ କରିପାରିବ ସିଏ ହେବ ଦୀର୍ଘାୟୁ। ସିଏ ଦେଖିବ ପାର୍ଥକ୍ୟ, ନହେଲେ ଯୌବନରେ ଜମା ଆସି ନେଇଯିବ ସବୁଦିନ ପାଇଁ। ଏଇ ଯେମିତି ସନ୍ତୋଷ କୁମାର ମହାନ୍ତି ପ୍ରାଇଭେଟ କମ୍ପାନୀରେ ପିଅନ ଚାକିରି କରୁଥିଲେ। କମାଇରେ ମଧ୍ୟ ପରିବାର ମୁହଁରେ ହସଟିଏ ଥିଲା। ଦାମୀ ଖାଦ୍ୟ ନହେଲେ ବି ଭାତ ପଖାଳରେ ପେଟ ପୁରୁଥିଲା। ହେଲେ ସନ୍ତୋଷଙ୍କ ଦୁଇଟି ଯାକ କିଡ଼ନୀ ନଷ୍ଟ ହେବା ପରେ ପରିବାର ମୁଣ୍ଡରେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ କହିଛନ୍ତି ଡାକ୍ତର, ହେଲେ ଅର୍ଥ କେଉଁଠୁ ଆସିବ ଯେ? ଏହାରି ଭିତରେ ଚିକିତ୍ସାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ଏପଟେ ହାତ ଯୋଡ଼ି ନେହୁରା ହେଉଛି ପତ୍ନୀଟିଏ ମାଆଟିଏ, ମଥାର ସିନ୍ଦୁର ଆଉ ପିଲାଙ୍କୁ ବାପ ଛେଉଣ୍ଡ ହେବାରୁ ରକ୍ଷା ପାଇଁ ହାତ ଯୋଡ଼ିଛନ୍ତି ଜଣେ ମହିଳା। ପ୍ରଥମେ ବାକି ସାହି କରି ବହୁତ ମୋ ବନ୍ଧୁବାନ୍ଧବ ବହୁତ ସାହାଯ୍ୟ କରିଥିଲେ। ପ୍ରଥମଟା କରିଥିଲି, କିନ୍ତୁ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ କରିବାକୁ ମୋର ସମ୍ବଳ ନାହିଁ। କି ଏମ୍ସରେ ବି ଯଦି ବିଜୁ କାର୍ଡ଼ରେ ବି ହୁଅନ୍ତେ, ସେ ଏମ୍ସରେ ବି ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ବି ହେଉନି। ଯାହା ବି ହେବ ପ୍ରାଇଭେଟ୍ ମେଡ଼ିକାଲରେ ହିଁ ହେବ। ପ୍ରାଇଭେଟ୍ ମେଡ଼ିକାଲରେ 12-15 ଲକ୍ଷ ଟଙ୍କା ଦରକାର। ମୋ ଭାଇ ବି ସେତିକି ସାମର୍ଥ୍ୟ ଆଉ ନାହିଁ ଯେ ମୁଁ ତାଙ୍କୁ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ କଲା ଭଳିଆ। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଅନୁରୋଧ କରିଥିଲି ଓଡ଼ିଶାବାସୀଙ୍କୁ, ମୋତେ କିଛି କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ମୁଁ ଭଲ କରିବି। ରୋଜଗାରିଆ ପୁଅ ଘରେ ବସି ପଡ଼ିବା ପରେ ଛୁଳିର ନିଆଁ ବି ଉପହାସ କରୁଛି। ଏଭଳି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ତଥା ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ। ଅକ୍ଷୟ ନିଜ ଟିମ୍ ସହ ସନ୍ତୋଷ ରହୁଥିବା ଭୁବନେଶ୍ୱର ଭଡ଼ା ଘରେ ପହଞ୍ଚି ତାଙ୍କୁ କିଛି ମାତ୍ରାରେ ସହଯୋଗ କରିଛନ୍ତି। ନିଜ ସାମର୍ଥ୍ୟ ଅନୁସାରେ ଫାଉଣ୍ଡେସନ ତରଫରୁ ସହଯୋଗ କଲୁ, ଏବଂ ପୁନର୍ବାର ଯଦି ସାହାଯ୍ୟ ସହଯୋଗ ପଡ଼େ ଆମେ ନିହାତି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ ତାଙ୍କୁ ଯେ ନାହିଁ, ଯଦି ପରେ ସାହାଯ୍ୟ କରେ ଆମେ କରିବୁ ତାଙ୍କୁ। ଆଉ ସୋସିଆଲ ମିଡ଼ିଆରେ ଏତିକି ଭାଇମାନଙ୍କୁ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ତାଙ୍କୁ ଗୋଟେ ବଡ଼ ଆମାଉଣ୍ଟର ସାହାଯ୍ୟ ଦରକାର। ତ ପ୍ଲିଜ୍ କିଛି ହେଉ ନା କାହିଁକି ତାଙ୍କୁ ଆସିକି ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ, ଯେ ଲୋକଟି ପୁନର୍ବାର ସୁସ୍ଥ ଅବସ୍ଥା ଫେରିପାରିବ। ତାଙ୍କର ଛୋଟ ଛୁଆଟେ ଝିଅଟେ, ତ ତାର ଭଳି ଭବିଷ୍ୟତ ଅଛି। କଥାରେ ଅଛି, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା କ୍ଷୟ ବି ସାହାରା। ଆପଣଙ୍କ ଛୋଟ ସହଯୋଗ ସନ୍ତୋଷଙ୍କ ପରିବାର ପାଇଁ ଆଶୀର୍ବାଦ ହେବ। ସନ୍ତୋଷଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ ଦିଆଯାଇଥିବା ଆକାଉଣ୍ଟ ନମ୍ବର କିମ୍ବା UPI ନମ୍ବରରେ ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।